ନୂତନ ନିର୍ମିତ ପିଚୁ ରାସ୍ତାର ଅବସ୍ଥା ଶୋଚନୀୟ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 14 ନମ୍ବର ୱାର୍ଡରେ ପ୍ରାୟ 19,47,000 ଟଙ୍କା ବ୍ୟୟରେ ନିର୍ମିତ ପିଚୁ ରାସ୍ତା ମାତ୍ର 3 ମାସ ମଧ୍ୟରେ ବେହାଲ ଅବସ୍ଥାକୁ ଆସି ପହଞ୍ଚିଛି। ଅନେକ ସ୍ଥାନରେ ପିଚୁ ଉଠିଯାଇଥିବା ବେଳେ ରାସ୍ତାର ପାର୍ଶ୍ୱ ଅଂଶ ଦବି ଯାଉଛି। ଏହାର ପରିଣାମ ସ୍ୱରୂପ ଆଜି ଏସ୍ଏଏସ୍ ପାଳ ମନ୍ଦିରର ଏକ ସ୍କୁଲ ବସ୍ ପ୍ରାୟ ଏକ ଘଣ୍ଟା ଧରି ରାସ୍ତାରେ ଫସି ରହିଥିଲା। ଫଳରେ ବସ୍ରେ ଥିବା ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ବସ୍ ସମେତ ଅନେକ ଯାନବାହନ ଚଳାଚଳ କରୁଥିବା ବେଳେ ବାରମ୍ବାର ଯାନବାହନ ରାସ୍ତା ପାର୍ଶ୍ୱରେ ଦବି ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ରାସ୍ତା ନିର୍ମାଣର ମାତ୍ର 3 ମାସ ମଧ୍ୟରେ ଯଦି ଏପରି ଅବସ୍ଥା ସୃଷ୍ଟି ହୋଇଛି, ତେବେ ଆଗାମୀ ଦିନରେ କେତେ ଦିନ ତିଷ୍ଠିବ, ଏହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ତେବେ ଏହି ସମସ୍ୟା ପ୍ରତି ପୌର ପରିଷଦ କିମ୍ବା ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ କୌଣସି ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ବୁଦ୍ଧିଜୀବୀମାନଙ୍କ କହିବା ଅନୁଯାୟୀ, ପୌରାଞ୍ଚଳରେ ଯଦି ରାସ୍ତା ନିର୍ମାଣର ମାନ ଏପରି ନିମ୍ନ ସ୍ତରର, ତେବେ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣର ସ୍ଥିତି କିପରି ଥିବ, ତାହା ସହଜରେ ଅନୁମାନ କରାଯାଇପାରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏହାକୁ ଅଣଦେଖା କରୁଛନ୍ତି। ସେମାନଙ୍କ ଦାବି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ରାସ୍ତାର ଯଥାଶୀଘ୍ର ମରାମତି କରାଯାଉ, ଯାହାଦ୍ୱାରା ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। ବ୍ୟୁରୋ ରିପୋର୍ଟ, ଜନସ୍ୱର 18।